Hello everyone, welcome to Educare. +3 ର ସ୍ପଟ୍ ଆଡମିସନ୍ କେମିତି ଆପ୍ଲାଏ କରିବ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓରେ କହିବି। ଯେଉଁମାନେ ବି +3 ର ସ୍ପଟ୍ ଆଡମିସନ୍ କରିବାକୁ ଚାହୁଁଛନ୍ତି ପିଲାମାନେ ଏଇ ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି। ଲାଷ୍ଟ ଯାଏଁ ଦେଖିବେ ମୁଁ ପୁରା ଫୁଲ୍ ପ୍ରୋସେସ୍ କହିବି କେମିତି କ'ଣ ଆଡମିସନ୍ ଯାଇକି କରିବେ ବୁଝିପାରୁଛ। ତମମାନଙ୍କର ସାମ୍ସ ତରଫରୁ ପ୍ରକାଶ ପାଇଛି ଗୋଟେ ନୂଆ ନୋଟିସ୍ ଆଜି ବୁଝିପାରୁଛ। ସେଇ ନୋଟିସ୍ଟା ମୁଁ ତମମାନଙ୍କୁ ମଧ୍ୟ ଏଠି ଦେଖେଇଦେବି କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରେ ତମମାନେ ଗୋଟେ ମନପସନ୍ଦର କଲେଜ କିମ୍ବା ମେଜର ପାଇପାରିବ। ଯଦି ବି ସ୍ପଟ୍ ଆପ୍ଲାଏ ବେଳେ କୌଣସି ବି ଭୁଲ କରୁଛ ନିହାତି ଭାବେ ତମମାନଙ୍କୁ କୌଣସି ବି ମନପସନ୍ଦର କଲେଜ କିମ୍ବା ମେଜର ମିଳିବ ନାହିଁ। ତ এই ভিডিওটি ବହୁତ ইম্পর্টান্ট ହେବ। ତ ସମସ୍ତେ କେହି ବି ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ କରିଛନ୍ତି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବେ। ସର୍ବପ୍ରଥମେ ମୁଁ ତମମାନଙ୍କୁ କହିଦେଉଛି ପିଲାମାନେ ତମମାନଙ୍କର ଆଜିକା ଡେଟ୍ରେ ତମମାନଙ୍କର ନୋଟିସ୍ ଗୋଟେ ପ୍ରକାଶ ପାଇଛି ସାମ୍ସର ଅଫିସିଆଲ ୱେବସାଇଟ୍ରେ ପବ୍ଲିକେସନ୍ ଅଫ୍ ଆଡଭାର୍ଟାଇଜମେଣ୍ଟ ରିଗାର୍ଡିଂ ଦ ରିଭାଇଜ୍ ଟାଇମଲାଇନ୍ ଫର୍ ସବମିଶନ୍ ଇଣ୍ଟୁ ୟୁଜି ଡିଗ୍ରୀ କୋର୍ସେସ୍ ଅଣ୍ଡର ସାମ୍ସ 2026। ମୁଁ ମଧ୍ୟ ତମମାନଙ୍କୁ ପୂର୍ବରୁ ଗୋଟେ ଭିଡ଼ିଓରେ କହିଦେଇଥିଲି କି ତମମାନଙ୍କର ଟାଇମ୍ ଲାଇନ୍ଟା ରିଭାଇଜ୍ ହେଇଛି। ମାନେ ଯେଉଁ ଅଗଷ୍ଟ 4-5ରେ ତମମାନଙ୍କର ଆପ୍ଲାଏ ହେବାକୁ ଥିଲା ତମମାନଙ୍କର +3 ସ୍ପଟ୍ ଆଡମିସନ୍ ସେଇଟା ତମମାନଙ୍କର ଅଗଷ୍ଟ 8 ଆଡ଼କୁ ଘୁଞ୍ଚି ଯାଇଛି। ତ ସମସ୍ତେ ଭାବୁଥିଲେ କି ସେଇଟା ସାମ୍ସରେ ତ ଅପଡେଟ୍ ହେଇନି ବୋଧେ ଫେକ୍ ବୋଲି। ତ କହି ରଖୁଛି ପିଲାମାନେ କୌଣସି ମତେ ବି ଫେକ୍ ଇନଫର୍ମେସନ୍ ତମମାନଙ୍କୁ ଦିଆଯାଉ ନାହିଁ। ତ ବର୍ତ୍ତମାନ ତମମାନଙ୍କର ସାମ୍ସର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ସେଇଟା ଅପଡେଟ୍ ହେଇସାରିଲାଣି। ତମମାନେ ଯାଇକି ଚେକ୍ କର। ଏଠି ମଧ୍ୟ ଦେଖିପାରୁଥିବ ପବ୍ଲିକେସନ୍ ଅଫ୍ ଆଡଭାର୍ଟାଇଜମେଣ୍ଟ ରିଗାର୍ଡିଂ ଦ ରିଭାଇଜ୍ ଟାଇମଲାଇନ୍ ଅଫ୍ କ'ଣ ଆଡମିସନ୍ ଇଣ୍ଟୁ ୟୁଜି ଡିଗ୍ରୀ କୋର୍ସେସ୍। ମୁଁ ମଧ୍ୟ এই ପିଡିଏଫ୍ଟା ତମମାନଙ୍କୁ ଏଠି ଡାଉନଲୋଡ୍ କରିକି ଏଠି ଦେଖେଇ ଦେଉଛି। ସମସ୍ତେ ଭାବୁଥିଲେ କି ଫେକ୍ ବୋଲିକି କି ତମମାନଙ୍କର ଏଇଟା ହେଇନି ବୋଲିକି ସମସ୍ତେ ଅଗଷ୍ଟ 4ରୁ ଆପ୍ଲାଏ କରିବ ବୋଲିକି। କିନ୍ତୁ ପିଲାମାନେ ଯେଉଁ ଅଗଷ୍ଟ 4 ଥିଲା ଏଇଟା ଅଗଷ୍ଟ 8କୁ ତମମାନଙ୍କର 10-11 ଆଡ଼କୁ ସେଇଟା କ'ଣ ଏକ୍ସଟେଣ୍ଡ ହେଇଯାଇଛି ବୁଝିପାରିଲ। ଦେଖ ପବ୍ଲିକେସନ୍ ଆଡଭାର୍ଟାଇଜମେଣ୍ଟ ରିଗାର୍ଡିଂ ଦ ରିଭାଇଜ୍ ଟାଇମଲାଇନ୍ ଫର୍ ଆଡମିସନ୍ ଇଣ୍ଟୁ ୟୁଜି +3 ଡିଗ୍ରୀ କୋର୍ସେସ୍ ଅଣ୍ଡର ସାମ୍ସ ଫର୍ ଦି ଏକାଡେମିକ୍ ସିଜନ୍ 2026-27। ବୁଝିପାରୁଛ। ମୁଁ ସର୍ବପ୍ରଥମେ କହି ରଖୁଛି ପିଲାମାନେ ତମମାନଙ୍କର ଯେଉଁ ୱେଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା ସେଇଟା ଆଗରୁ ଡେଟ୍ ଥିଲା ଅଗଷ୍ଟ 4 କିନ୍ତୁ ଏଇଟା ପ୍ରକାଶ ପାଇବ ତମମାନଙ୍କର ଅଗଷ୍ଟ 8 ତାରିଖରେ। ଦେଖିପାରୁଥିବ ପବ୍ଲିକେସନ୍ ଅଫ୍ ଦ ଲିଷ୍ଟ ଅଫ୍ ୱେଟଲିଷ୍ଟ ଆପ୍ଲିକାଣ୍ଟସ୍ ଫର୍ ଦି ରିମେନିଂ ଅପର ଚଏସ୍ HIS ୱେଟିଂ ରାଙ୍କ ୱାଇଜ୍ ଇନ୍ HIS ସ୍ପେସ୍ ଆଜ୍ ୱେଲ୍ ଆଜ୍ ଇନ୍ ଦି ଷ୍ଟୁଡେଣ୍ଟ ଲଗ୍ଇନ୍ ଆଜ୍ ପର୍ ଦ ଆକ୍ଚୁଆଲ୍ ଭ୍ୟାକେନ୍ସି ଆଜ୍ ଅନ୍ 5 ଅଗଷ୍ଟ 2026। ତ ସମସ୍ତଙ୍କ ମନରେ ଡାଉଟ୍ କି କ'ଣ କରିବେ କେମିତି ଆପ୍ଲାଏ କଲେ ସେମାନଙ୍କର ଏଇ ୱେଟଲିଷ୍ଟ ଆପ୍ଲିକାଣ୍ଟ ଲିଷ୍ଟରେ ସେମାନଙ୍କର ନାଁ ଆସିବ। କହୁଛି ରଖୁଛି ପିଲାମାନେ ତମମାନଙ୍କୁ କୌଣସି ମତେ ବି କିଛି ବି ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତମେ କେବଳ ୱେଟ୍ କର ସେ ଆପେ ଆପେ ତମମାନଙ୍କର ୱେଟ୍ ଲିଷ୍ଟରେ ନାଁ ଆସିବ। ତ ଏଇ ୱେଟ୍ ଲିଷ୍ଟଟା କ'ଣ କହି ରଖୁଛି ତମମାନଙ୍କର ଯାହା ବି ଅପର କଲେଜ ଥିବ ମନେକର ତମେ 5ଟା କଲେଜ ପକେଇଥିଲ ତମମାନଙ୍କର 3 ନମ୍ବର କଲେଜରେ ଆଡମିସନ୍ କିମ୍ବା ସିଲେକ୍ସନ୍ ସରିଛି ତ ଉପରେ ଯେଉଁ 2ଟା କଲେଜ ବଳିଛି ସେଇ ଅପର 2ଟାକ କଲେଜ ପାଇଁ ତମେ କେବଳ ସ୍ପଟ୍ ଆଡମିସନ୍ ପକେଇ ପାରିବ। ତ ଏଇ ୱେଟ୍ ଲିଷ୍ଟ କ'ଣ ଏଇ ୱେଟ୍ ଲିଷ୍ଟଟା କ'ଣ ତ ଏଇ ୱେଟ୍ ଲିଷ୍ଟଟା ହେଉଛି ତମମାନଙ୍କର ଯାହା ବି ଅପର କଲେଜ ଥିବ ସେଇ ଅପର କଲେଜରେ କେଉଁ ପିଲାମାନେ କର ସେଇଟା ଅପର ପ୍ରିଫରେନ୍ସ ହେଇକି ଅଛି। ମାନେ ସେଇ କଲେଜ ଗୁଡ଼ାକ କେଉଁମାନଙ୍କର ଅପର ପ୍ରିଫରେନ୍ସ କଲେଜ ହେଇକି ଅଛି ସେମାନେ ଗୋଟେ ଲିଷ୍ଟ ବାହାର କରିବେ ବୁଝିପାରୁଛ। ଯେଉଁମାନଙ୍କର ସେଇ କଲେଜ ଗୁଡ଼ାକ ଅପର ପ୍ରିଫରେନ୍ସ ହେଇକି ଥିବ ସେମାନେ କେବଳ ସେଇ କଲେଜ ପାଇଁ ଆପ୍ଲାଏ କରିବେ। ତ ସେଇ କଲେଜ ଗୁଡ଼ାକ ଯେଉଁମାନଙ୍କର ଅପର ପ୍ରିଫରେନ୍ସ ହେଇଥିବ ସେଇ କଲେଜ ସେମାନଙ୍କର ଗୋଟେ ବାହାର କରିବ କ'ଣ ପିଲାମାନେ ଲିଷ୍ଟ। ମାନେ ସେଇ ପିଲା ଆପ୍ଲାଏ କରିପାରିବେ। ଆଉ ଯେଉଁମାନଙ୍କର ସେଇ କଲେଜ ଗୁଡ଼ାକ ଲୋୟର ପ୍ରିଫରେନ୍ସ ଥିବ ସେମାନଙ୍କର ଲିଷ୍ଟରେ ନାଁ ନଥିବ ବୁଝିପାରିଲ। ତମର ମନେକର ବିଜେପି କଲେଜ ଉପରେ ଅଛି ତାହେଲେ ବିଜେପି କଲେଜର ଯେଉଁ ୱେଟ୍ ଲିଷ୍ଟ ବାହାରିବ ସେଇଥିରେ ତମମାନଙ୍କର ନାଁ ଥିବ ଯଦି ତମର ସେଇଟା ଅପର ପ୍ରିଫରେନ୍ସରେ ଥିବ। ଆଉ ଯଦି ତଳେ ଥିବ ସେଇଟା ଜମା ବି ହେବନି କି ତମର ୱେଟ୍ ଲିଷ୍ଟରେ ନାଁ ନଥିବ କି ତମେ ଆପ୍ଲାଏ ବି ମଧ୍ୟ କରିପାରିବନି ସେଇ କଲେଜ ପାଇଁ ସ୍ପଟ୍ ଆଡମିସନ୍। ତମର ଅପର ପ୍ରିଫରେନ୍ସ ଯେଉଁ କଲେଜ ସେଇ କଲେଜର ୱେଟ୍ ଲିଷ୍ଟରେ ତମ ନାଁ ଥିବ ବୁଝିପାରିଲ। ତାହେଲେ ୱେଟ୍ ଲିଷ୍ଟ କ'ଣ କହିଥିଲି ବୁଝିପାରିଲ। ଦେନ୍ ତମମାନଙ୍କର ଆସିଲା ପିଲାମାନେ ସେଇଟା ତମ 8 ତାରିଖରେ ଆସିବ ତ ତମମାନଙ୍କୁ 8 ତାରିଖରେ କିଛି ବି କରିବାକୁ ପଡ଼ିବନି। ତମେ ଖାଲି ୱେଟ୍ କରିବ 10ରୁ 11 ତାରିଖ ଭିତରେ। କାରଣ 10ରୁ 11 ତାରିଖ ଭିତରେ ତମମାନଙ୍କୁ କଲେଜ ଯାଇକି ଫିଜିକାଲି ରୂପେ ଆପ୍ଲାଏ କରିକି ଆସିବାକୁ ପଡ଼ିବ ବୁଝିପାରିଲ। ତମେ କାର୍ଡ ନେବ ତା ସହିତ ତମର ସବୁ ଡକୁମେଣ୍ଟ ନେଇକି ଯିବ ଆପ୍ଲାଏ କରିକି ଆସିବ 10ରୁ 11 ତାରିଖ। ଯାହା ବି ତମର ଅପର ପ୍ରିଫରେନ୍ସ କଲେଜ ଥିବ ସେଇ ଭିତରୁ ତମର ଯେଉଁଟା ବି ମନ ତମେ ଯାଇକି ସେଇଠି ପକେଇକି ଆସିବ ଫିଜିକାଲି ରୂପେ କଲେଜ ଯିବ। କୌଣସି ମତେ ବି ତମମାନେ ଅନଲାଇନରେ ଆପ୍ଲାଏ କରିପାରିବ ନାହିଁ ବୁଝିପାରିଲ। ମୁଁ ତମମାନଙ୍କୁ କହିଦେଲି ଆପ୍ଲାଏ କରିଦେଲ ତ ଆପ୍ଲାଏ କରିସାରିଲା ପରେ ସବୁ କଲେଜ ତମେ ଯେଉଁ କଲେଜ ପାଇଁ ପକେଇଥିବ ସବୁ କଲେଜ ସେମାନଙ୍କର ସିଲେକ୍ସନ୍ ବାହାର କରିବ କେବେ ପିଲାମାନେ 12 ଅଗଷ୍ଟରେ। 12 ଅଗଷ୍ଟରେ ତମମାନଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବା ତମମାନଙ୍କର ସ୍ପଟ୍ ଆଡମିସନ୍ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟ ସେଇଦିନ ରେଜଲ୍ଟଟା ବାହାରିବ। ସେମାନଙ୍କର ନୋଟିସ୍ ବୋର୍ଡ଼ରେ ଚେକ୍ କରିପାରିବ ଯେଉଁ କଲେଜ ସେ କଲେଜର ନୋଟିସ୍ ବୋର୍ଡ଼ କିମ୍ବା ୱେବସାଇଟ୍ରେ ଚେକ୍ କରିପାରିବ। ଆଉ ତମର ଯେଉଁ କଲେଜରୁ ବି ସିଲେକ୍ସନ୍ ହୋଇଥିବ ସେଇ କଲେଜ ତରଫରୁ ତମମାନଙ୍କୁ କଲ୍ ଆଉ SMS ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ସେମାନେ ତମକୁ ଜଣାଇଦେବେ କି ତମମାନଙ୍କର ଆମ କଲେଜରେ ଏମିତି ସିଲେକ୍ସନ୍ ହେଇଛି ତମେ ଆସିକି ଆମର ଆଡମିସନ୍ କରିନ ଏଇ ଡେଟ୍ରେ ବୁଝିପାରିଲ। ତ ପିଲାମାନଙ୍କ ମନରେ ଯେଉଁ ରେଜଲ୍ଟ ବାହାରିବ ସେଇ ରେଜଲ୍ଟ ବେଳେ ମନେ ରଖ ପିଲାମାନେ ତମମାନଙ୍କର 2ଟା ଲିଷ୍ଟ ବାହାରିବ। ଗୋଟେ ହେଉଛି ସିଲେକ୍ଟେଡ୍ ଲିଷ୍ଟ ଆଉ ଗୋଟେ ହେଉଛି ୱେଟିଂ ଲିଷ୍ଟ ବୁଝିପାରିଲ। ତ ୱେଟ୍ ଲିଷ୍ଟ ଅଲଗା। ୱେଟ୍ ଲିଷ୍ଟ ମୁଁ ସର୍ବପ୍ରଥମେ କହିଦେଲି 8 ଅଗଷ୍ଟରେ ବାହାରିବ କିନ୍ତୁ ରେଜଲ୍ଟ ଯେଉଁଦିନ ବାହାରିବ 12ରେ ସେଇଥିରେ 2ଟା ଲିଷ୍ଟ ବାହାରିଥିବ। ଗୋଟେ ହେଉଛି
सिलेक्टेड लिस्ट और गोटे हूँ वेटिंग लिस्ट। तो मनकर गोटे कॉलेज पे पे 30टा सीट वैकेंसी थी स्पोर्ट एडमिशन तो से जिते भी से कॉलेज स्पोर्ट अप्लाई करेंगे से 30 जन को सिलेक्टेड लिस्ट रखिथे आउ बाकी तक जिते पिला बढ़ी से वेटिंग लिस्ट रखिथे। तो सर्वप्रथम से सिलेक्टेड लिस्ट जो मैंने जो 30 जन थे से 30टा सीट कौन वैकेंसी को फिलअप करने से सुजोग मिल एडमिशन करने को आउ वेटिंग लिस्ट जो मैंने थे से मिलने एडमिशन करने सब वेट करेंगे। बाई चान्स जब सिलेक्टेड लिस्ट कौन पिला एडमिशन करते हैं मनकर जो सिलेक्टेड 30 जन से सिलेक्ट होते से भितर 10 जन से कौन एडमिशन कले ना तो सही 10टा सीट वैकेंसी पड़ा तो वेटिंग लिस्ट 10 जन पिला बछा हो। मन रख वेटिंग लिस्ट जो मैंने थे से रैंक वाइज से रखाई पे मार्क अनुसार 1 2 3 4 करके कहते वेटिंग रैंक माने तुम 1 रैंक अच्छी तुम वेटिंग रैंक हो 1 2 अच्छे मैंने वेटिंग रैंक तुम 2 एम मार्क अनुसार तुमको रैंक देख रखाई जो 10टा सीट तुम कौन वैकेंसी थी से फिलअप करके 1 ରୁ 10 नंबर वेटिंग रैंक को चांस मिले से भर मनकर आगे किए एडमिशन न कला 11 ଠୁ 12 देखा बुझिपाल एमती तुम बुझे मुझे संपूर्ण डिटेल्स पे कहीदेली +3 स्पॉट एडमिशन केमी अप्लाई कर अप्लाई करने कौन मत भी तुमको ऑनलाइन पढ़ा पड़ो ना कि वेटलिस्ट ना आसापी तुमको किसी भी कराया पड़ोनी तुम खाली वेट कर आउ 10 11 तुम जाकि कॉलेज रे फिजिकल रूप जाकि अप्लाई करके आसो 12 तारिख तुम रिजल्ट बाहर देन जो मैंने सिलेक्ट होते पे जो मैंने सिलेक्ट होते से जाकि एडमिशन करेंगे 13 ରୁ 14 अगस्त भितर बुझीपार। आ जो मानकर मन में डाउट थिला कि सेकेंड फेज केबे आसीबो देख पिला माने जेहेतु 14 अगस्त रे तुमनकर फेज 1 सरीबो भाबुछि कि अगस्त लास्ट वीकेट को तुमनकर सेकेंड फेज आछिबो। जदि भी +3 रो स्पॉट एडमिशन को लेके किछि भी डाउट होते निहाती भाबे तुम माने पिला माने हमको कमेंट सेक्शन में जनाओ आमर सब ऑफिशियल पेज रे सब जोड़ी हो जाओ जमीती टेलीग्राम व्हाट्सएप चैनल आम डिस्क्रिप्शन लिंक दे देछु तुम जाकि सेठी जॉइन हो पारियो। रहुछि जय जगन्नाथ।